ଦୁର୍ଗମ ଏଠି ଅଭିଶପ୍ତ ନାହିଁ ନାହିଁର ଜୀବନ ବିତାଉଛନ୍ତି ଦୁର୍ଗମବାସୀ। ଆଜି ଯାଏ ଗାଁକୁ ହୋଇନି ରାସ୍ତା, ସେଥିପାଇଁ ବୋଧେ ବିକାଶ ଏଠାରେ ଅପହଞ୍ଚ। ଅପହଞ୍ଚ ଏଠି ସରକାରୀ ଯୋଜନା। ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ଯଶୀପୁର ବ୍ଲକର ଦୁର୍ଦୁରା ଗ୍ରାମ ପଞ୍ଚାୟତ ଡୁଙ୍ଗୁରୀ ସାହି ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ଏହି ଗାଁରେ ସରକାରଙ୍କ ସବୁ ଯୋଜନା ଆଜି ବି ସାତ ସପନ। ଆମେ ସାର୍ ମାନେ ଏଇ ବର୍ଷ ହିଁ ଆମର ଇଲେକ୍ସନ୍ ଆଗରୁ ଏଇ ଆମର ଗାଁରେ ଯେଉଁ ପଟେ ଯଦି ଉପରେ ସିନା ଆମର ପଥର ଅଛି ତ ସେଇଠି ସିନା ନଳକୂଅ କୁଡ଼ିବାର ସୁବିଧା ନାହିଁ, କିନ୍ତୁ ସେଇ ସାଇଡ଼ କି ଏଇ ସାଇଡ଼ ତଳକୁ ଆମର ଯେମିତି ସୁବିଧା ହେବ ସେଇ ହିସାବରେ ଆମକୁ ଏଇଥର ଇଲେକ୍ସନ୍ ଆଗରୁ ଯେମିତି ଯଦି କରିଦେବେ ତାହେଲେ ଆମେ ଭୋଟ୍ ଦେବୁ, ନହେଲେ ଦେବୁ ନାହିଁ। ପାଣି ପାଇଁ ବହୁତ ଅସୁବିଧା, ଆଉ ତାପରେ ଝିଅ ପିଲା ନେଉଛନ୍ ପାଣି ମାନେ 1 କିଲୋମିଟର ଦୂରିଆ ରାସ୍ତାରୁ, ତାପରେ ଉଠାଣିଆ ଜାଗାଟା ଜଙ୍ଗଲ ଜାଗାଟା, ତାପରେ ମାନେ ଝିଅ ପିଲା ରାତି ଅନ୍ଧାରରେ ବି ଆସୁଛନ୍, ସେଇଟା ଆମର ଅସୁବିଧା ହେଇଯାଉଛି। ଆଉ ସେଇଟା ନିଏ ଆମ ପାଖରେ ଯଦି ହେଇଯିବ ନା କୂଅଟା ଆମର ବହୁତ ସୁନ୍ଦର ହେଇଯିବ। ଗାଁର ଏକମାତ୍ର ନଳକୂପ ଉପରେ ନିର୍ଭର କରି ଚଳୁଥିଲେ ଗ୍ରାମବାସୀ, ମାତ୍ର 7 ବର୍ଷ ପୂର୍ବରୁ ଏହା ଅଚଳ ହୋଇପଡ଼ିଛି। ବୋରୱେଲ ହୋଇ ପାଣି ଟାଙ୍କି ମଧ୍ୟ ହୋଇଛି, କିନ୍ତୁ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଲୋକେ ବିଲ ମଝିରେ ଥିବା ପରିତ୍ୟକ୍ତ କୂଅ, ନାଳ ଓ ପୋଖରୀ ପାଣି ଉପରେ ନିର୍ଭର କରି ଦୀର୍ଘ ଦିନ ହେଲାଣି ଚଳି ଆସୁଛନ୍ତି। ସେମାନେ କି କହ ନା ଭୋଟ ଦିଅ, ଆମେ ତ ପାଣି ସୁବିଧା କରିଦେମୁ, ସବୁ ସୁବିଧା କରିଦେମୁ ବୋଲି କୁହନ୍ତି, ଆଉ କୁହନ୍ ବି ଆଡ଼ କରନ୍ ବି ନାହିଁ। ପାରିଲେ ହାରି ଜିତିଗଲେ ନାଇଁ ପାରନ୍, ପାଣି ନାଗି କାମ ବି କରନ୍ ବି ନାହିଁ। ବର୍ଷା ଦିନେ ଖାଲି କାଦ ଝାଟିଆ ଛତା ଛେଇ ହେଇ ଆସୁ, ଛତା ଧରିଥାଉଁ, ଏଡ଼େ ଘଘରା ଧରିଥାଉଁ, ଆଉ ପାଣି କୁଣ୍ଢେଇ କରି ନେଇଯାଉଁ। ଆସିକରି ତ ହଁ ହଁ କରିଦିଅ ନା, ଆମେ କହୁ ହଁ କରିଦେମି କରିଦେମି କହି ଆମେ ତ ଖୁସି ହେଇଯାଉଛୁ, ଆଉ କାଇଁ ଆମେ ଭୋଟ ଦେଇଦେଲେ ଦେମେଇ କରିଦେ କହୁଛୁ ଆମେ ବି। ଆମକୁ ଆଗରେ କୂଅ ବଣେଇ ଦେ ନଳକୂଅ, ତାହେଲେ ଆମେ ଭୋଟ ଦେମୁ, ନହେଲେ ଦେମୁନି। ଡୁଙ୍ଗୁରୀ ସାହି ନିକଟରେ ଦୀର୍ଘ ବର୍ଷ ହେଲାଣି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଉଛି, ମାତ୍ର କାମ ସରୁନି। ଡୁଙ୍ଗୁରୀ ସାହିରେ ଦୀର୍ଘ 4 ବର୍ଷ ତଳେ ଏକ ବୃହତ ପାଣି ଟାଙ୍କି ନିର୍ମାଣ ସରିଛି, ବିଦ୍ୟୁତ ସଂଯୋଗ କାର୍ଯ୍ୟ ବି ସରିଛି, ହେଲେ ଆଜି ଯାଏଁ ଗାଁରେ ପହଞ୍ଚି ପାରିନାହିଁ ପାଣି। ସ୍ୱଜଳ ଧାରା, ବସୁଧା ଯୋଜନା ସବୁ ଏଠି ଫେଲ୍ ମାରିଛି। ଗୋଟିଏ ପଟେ ସ୍ଥାୟୀ ରାଜ୍ୟ ସରକାର ଘରକୁ ଘର ଜଳ ଯୋଗାଉଛନ୍ତି ବୋଲି କହି ଡିଣ୍ଡିମ ପିଟୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଡୁଙ୍ଗୁରୀ ସାହିର ଅଧିବାସୀମାନେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ। ସେମାନେ କହୁଛନ୍ତି କି ନାଇଁ କରିଦେବୁ କରିଦେବୁ, ନଳକୂଅ କରିଦେବା, କୂଅ କରିଦେବା, ଆଉ କେତେ କି କରିଦେବା ସେମିତି କହୁଛନ୍ତି। ଆଉ ଆଜ୍ଞା ଆମେ କହିବୁ ଯେ ଆମକୁ ଯେତେବେଳେ ଆମକୁ ଯଦି ଆମର ପାଣି ଆମ ପାଣି ଯଦି ସୁବିଧା ହେବ ହେଲେ ଭୋଟ ଦେମୁ, ଆଉ ନହେଲେ ଦେବୁ ନାହିଁ। ସେମାନେ ତ କହିଲେ ବନେଇଦେବା ବୋଲି କହୁଛନ୍ତି, ଆଉ କାହିଁ ହେଇତେ ନାହିଁ। ଖରାଦିନେ ତ ପାଣି ବି ତଳେଇଯିବ, ପୁରା ଶୁଖିଯିବ, ଆଉ ନାଳରୁ ଆଉ ନାଳ ପାଖରେ ଅଛି, ଆଉ ସେ ନାଳ ନେଇ ଇଏ କରି ବନେଇ କରି ନେଇଯିବୁ ନାଳ ପାଣି ବାଲିକୁଅ ବାଲିକୁଅ। କଥାରେ ଅଛି ଜଳ ହିଁ ଜୀବନ, ମାତ୍ର ଦୁର୍ଗମରେ ଜଳ ପାଇଁ କରିବାକୁ ପଡ଼ୁଛି ସଂଗ୍ରାମ। ଏଠି ଫେଲ୍ ମାରିଛି ସରକାରଙ୍କ ସମସ୍ତ ଯୋଜନା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏଠି ପ୍ରତ୍ୟେକ ଦିନ ଲୋକମାନେ ଶୁଦ୍ଧ ପାନୀୟ ଜଳ ଟିକକ ପାଇଁ କରୁଛନ୍ତି ସଂଘର୍ଷ, ଏବଂ ବିଲ ମଝିରେ ଥିବା କୂଅ ମେଣ୍ଟଉଛି ତାଙ୍କର ଶୋଷ। ଯେତେବେଳେ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏବଂ ନିର୍ବାଚନ ପୂର୍ବରୁ ତାଙ୍କର ପାନୀୟ ଜଳର ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବୁ ବୋଲି ଦେଇଛନ୍ତି ଚେତାବନୀ, ତେବେ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନଙ୍କର କେବେ ଦୃଷ୍ଟି ପଡ଼ୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।